हेलो फ्रेंड नमस्कार गुड इवनिंग चलतु जाणिनवा आज संध्या बेलर सबकि टॉप न्यूज अपडेट देश विदेश आरंभ कर ओडिशार समस्त जिलार गुरुत्वपूर्ण खबर जापारे से आपंक अनुरोध भिडटी शेष जाए निश्चय देखिए भिडियो को लाइक करेंगे जहाद्वारा आज संध्या बेलर सबकि टॉप न्यूज अपडेट जापारे। परवर्ती खबर मुख्यमंत्री नवीन पटनायक उपस्थित आज शपथ नहीं राज्यर तीन नुआ मंत्री विशेषकर विक्रम केशरी आरुख शारदा नायक सुदाम मारांडी कैबिनेट मंत्री भाव शपथ नहीं शपथ पाठ कर राज्यपाल प्रोफेसर गणेश लाल बोली खबर मिली। परवर्ती खबर ब्राजिल राष्ट्रपति प्रधानमंत्री नरेंद्र मोदी प्रथम थर पर बैठक कर बैठक में दुई नेता विभिन्न विषय आलोचना हो ब्राजिल भारत मध्य द्विपाक्षिक चुक्ति स्वाक्षरित होइथिबार खबर मिली। परवर्ती खबर उपांतरु उपकूल सुगम होइछि परिवहन तीन वर्ष रे 5182 कोटी टंका व्यय रे निर्माण होइछि 946 टी ओडिसा रे सेतु एने नवीन सरकार पक्षर सूचना दिथिबार खबर मिली। ता सहित आगामी दिन में विभिन्न ग्रामांचल रास्ता को मरामती करा जीवो बोली राज्य सरकार निर्देश जारी करथिबार खबर मिली। परवर्ती खबर साधारण निर्वाचन को दृष्टि रखी ओडिशा सरकार वरिष्ठ आईपीएस स्तर में बड़ धरणर अदल बदल कर 1990 ब्याच आईपीएस सुधांशु षडंगी को अग्निशम डीजी भाव बदली कर खबर मिली। परवर्ती खबर विश्व स्वास्थ्य संगठन मंच में प्रधानमंत्री नरेंद्र मोदी भारत भूमिका विषय आलोचना करश्व स्वास्थ्य सभार 76वां अधिवेशन मोदी कहते जे कोरोना महामारी संकट में आम स्वास्थ्य सेवे अधिक सहयोगी बोली अनुभव करुचु कारण महामारी कोरोना समय भारत सरकार विभिन्न देश को मागणारे टीका ठू आरंभ कर मेडिसिन प्रदान करथिला तेणु भारत को प्रशंसा करुछंती सारा विश्व बोली खबर मिली। परवर्ती खबर आज ठारु बंद रहिला ओडिशा हाइकोर्ट आज जून 20 तारीख पर्यंत ओडिशा हाइकोर्टर ग्रीष्मकालीन छुट्टी छुट्टी मध्यरे जरूरी मामलार शुणाणी निमन्ते हाइकोर्ट को अवकाशकालीन खंडपीठ कार्य करिवे बोली खबर मिली। परवर्ती खबर आज विभाग समीक्षा करेंगे मुख्यमंत्री नवीन पटनायक जून 1 तारीख जाए चलो यह समीक्षा कार्यक्रम प्रथम दिन में खाद्य जोगाण और समवाय स्वास्थ्य विभाग निजर रिपोर्ट कार्ड मुख्यमंत्री निकट में उपस्थापना करेंगे बोली खबर मिली। परवर्ती खबर ओडिशा रे महंगा हम पहाड़ मीठा 5 टंका मीठा एवं 6 टंका रे मिलिबो 10 टंका मीठा 12 टंकारे 20 टंकिया मीठा 25 टंकारे से हीपरी छेना गजा केजी पिछा 220 टंका छेना पोढ़ो केजी पिछा 280 टंकारे बिक्री हबो कारण ओमफेड क्षीर दाम लिटर पिछा 4 टंका ओ छेना दर रे अहतुक वृद्धि पाई एपरी निष्पत्ति नेछि व्यवसायिक संघ फलरे आसंता काली ठारु मीठा दाम महंगा हबो बोली खबर मिली। परवर्ती खबर मध्यान प्रबल खरा संध्या काल बैशाखी लोक होउचंती हंतसंत सेबडे आज भी जारी रहिबो काल बैशाखी वर्षा विशेषकर आज गंजाम गजपति खोर्धा कटक मयूरभंज केन्दुझर नयागढ़ देवगढ़ संबलपुर सुंदरगढ़ भद्रक जिले में काल बैशाखी वर्षा हबो एने भुवनेश्वर पानीपाग केन्द्र सूचना दि जाइछि। ता सहित आसंता 4-5 दिन पर्यंत मध्यान तापमात्रा 4-5 डिग्री पर्यंत वृद्धि पाइबो बोली खबर आसी एने पाणीपाग केन्द्र सूचना दिया इथिबार खबर मिली। परवर्ती खबर प्रचंड ताति रुष लाभवान एशिया को बिकुची अधिक तेल कोईला गैस सेबड़े भारत समेत एशिया महादेश में प्रचंड ग्रीष्म प्रवाह लोक मानक जनजीवन को अस्तव्यस्त कर रखी एशियार लोक मैंने गरम संतुली होता बेले तहार सीधासलख लाभ पाऊँ रुष युक्रेन सह युद्ध करेश एशिया महादेश को अधिक तेल बिक्री करिवारे सफल होता खबर मिली। परवर्ती खबर कैबिनेट मंत्री भाव शपथ नहीं शारदा प्रसाद नायक दीर्घ 11 वर्ष पर नवीन मंत्रिमंडल को फेरी शारदा सेबड़े नवीन टीम रे सामिल होगा पर शारदा कहते मान्यवर मुख्यमंत्री आस्था और विश्वास होउची सबुठ बड़ कथा मुख्यमंत्री जहाँ विभाग देवे तहार दायित्व तुलाइबे बोली मंत्री शारदा प्रसाद नायक सूचना देथिबार खबर मिली। परवर्ती खबर आरंभ हम युक्त दुई नाम लेखा प्रक्रिया सेबड़े
ଲଗାତାର ତୃତୀୟ ବର୍ଷ ଲାଗି ଦଶମ ପରୀକ୍ଷା ଫଳ ରେକର୍ଡ ସୃଷ୍ଟି କରିଛି। ପାସ୍ ହାର ପୁଣି ଥରେ 90% ଉପରକୁ ଯାଇଛି। ମେଧାବୀଙ୍କ ସଂଖ୍ୟା କମିଛି, ମାତ୍ର ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ କୌଣସି ଫରକ ପଡ଼ିନାହିଁ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଥିବାରୁ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖା ଲାଗି ସମସ୍ତଙ୍କୁ ସିଟ୍ ମିଳିପାରିବ ନାହିଁ ବୋଲି ଖବର ମିଳିଛି। ଏଣେ ଗଣଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟରେ କଲେଜ ସିଟ୍ ସଂଖ୍ୟା ଯୁକ୍ତ 2 ପାଇଁ ବୃଦ୍ଧି କରାଯିବ। ତାହା ସହିତ ଆସନ୍ତା 10 ଦିନ ପରେ ଯୁକ୍ତ 2ରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଖବର ମିଳିଛି। ଏନେଇ ବିଶେଷ ସୂତ୍ରରୁ ଖବର ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ବିକାଶ, ଏଠି ଅପହଞ୍ଚ, ଲୋପ ପାଇଯିବେ ମୁଣ୍ଡା ଆଦିବାସୀ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର 15 ପଞ୍ଚାୟତକୁ ନେଇ ଗଠିତ ଉପାନ୍ତ ବ୍ଲକ କୋଇଡ଼ା, ଚିରିସୁବୁଜା ଓ ପ୍ରକୃତିର ଗନ୍ତା ଘର କୋଇଡ଼ା ବ୍ଲକର ପ୍ରାୟ 60% ମୁଣ୍ଡା ଜନଜାତି ଅଛନ୍ତି। କିନ୍ତୁ ଏବେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ଗାଁକୁ ନାହିଁ ପକ୍କା ରାସ୍ତା, ଫଳରେ ଲୋକମାନେ ଧୀରେ ଧୀରେ ଅଞ୍ଚଳ ଛାଡ଼ୁଥିବାର ଖବର ମିଳିଛି। ଗୋଟିଏ ପଟେ ସରକାର ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଦିବାସୀ ଲୋକଙ୍କୁ ଅପହଞ୍ଚ ଇଲାକାରେ ମଧ୍ୟ ମିଳିପାରୁନି ମୌଳିକ ସୁବିଧା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନିଆ G20 ସମ୍ମିଳନୀ କାଶ୍ମୀରରେ ଆରମ୍ଭ ହୋଇଛନ୍ତି। ଯୋଗ ଦେଇଛନ୍ତି 60 ଦେଶରୁ ଅଧିକ ପ୍ରତିନିଧି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ତୃତୀୟ ଦିନରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ ଟିମ୍ ଏହି 2 ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବେ। ତୃତୀୟ ଦିନରେ ଝାରସୁଗୁଡ଼ାର OPGC ଇନ୍ଟେକ୍ ପଏଣ୍ଟ ଓ ବହନପାଲିରେ ଇଫ୍ଥର୍ମାଲ ପାୱାର ବୁଲି ଦେଖିବେ ଟ୍ରିବ୍ୟୁନାଲ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ଲାଭ 1,00,000 କୋଟି ଟପିଲା। 2017-18 85,390 କୋଟି ଟଙ୍କା କ୍ଷତି ସହିଥିଲେ ବ୍ୟାଙ୍କମାନେ। ଏବେ ଭାରତର ସମସ୍ତ ସରକାରୀ ବ୍ୟାଙ୍କର ଲାଭ 1,00,000 କୋଟି ଟପିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ଏକାଉଣ୍ଟରୁ ଖାଲି ହୋଇଯିବ ସବୁ ଟଙ୍କା। ସେପଟେ ଓଡ଼ିଶାଠୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାରେ ସାଇବର ଠକେଇ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଗତ 1.5 ମାସ ମଧ୍ୟରେ ଏଭଳି 70 ମାମଲା ରୁଜୁ ହୋଇଥିବା ବେଳେ ମାତ୍ର 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଠକମାନେ ଅତି ଚତୁରତାର ସହିତ ଏକାଉଣ୍ଟ ଖାଲି କରିଦେଉଥିବା ବେଳେ ସେପଟେ ଠକମାନେ ଲୋକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ସେମାନଙ୍କ ବ୍ୟାଙ୍କର ଡିଟେଲ୍ସ ନେଇଯାଆନ୍ତି, OTP ମଧ୍ୟ ନେଇଯାଆନ୍ତି। ତେଣୁ ଆପଣ ସତର୍କ ଏବଂ ସାବଧାନ ରହିବେ। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ କଲ୍ ଆସୁଛି, ଆପଣଙ୍କୁ ବ୍ୟାଙ୍କରୁ ଟଙ୍କା ମିଳିବ, ଆପଣଙ୍କ ନାଁରେ ଲଟରୀ ଫୁଟିଛି, ତେବେ ଆପଣ ସାବଧାନ ରହିବେ। ନିଜର ବ୍ୟାଙ୍କ ଡିଟେଲ୍ସ କୌଣସି ଅଜଣା ଲୋକଙ୍କୁ ଦିଅନ୍ତୁ ନାହିଁ, କିମ୍ବା ଆପଣଙ୍କ ମୋବାଇଲକୁ ଆସୁଥିବା OTP କାହାକୁ ସେୟାର କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଓଡ଼ିଶାରେ ଏବେ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ସାଇବର ଠକେଇ। କିଛି କ୍ଷଣଙ୍କ ମଧ୍ୟରେ ଲୋକଙ୍କ ବ୍ୟାଙ୍କ ଖାତାରୁ କୋଟି କୋଟି ଟଙ୍କା ଖାଲି ହେଉଥିବାର ଖବର ମିଳିଛି। ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8,000-8,500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ୍, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ୍ ମାତ୍ର 135 ଟଙ୍କା, ନାଇଟି ଦାମ୍ ମାତ୍ର 85 ଟଙ୍କା। ସେଭଳି କଥା ହେବା ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ, ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000-100,000 ଟଙ୍କା ଇନକମ୍ କରନ୍ତୁ। ଖବର ବଜ୍ରପାତରେ ଥରହର, କୋରାପୁଟ ଜିଲ୍ଲା 45 ମିନିଟରେ 21,091 ବଜ୍ରପାତ। ସେପଟେ କୋରାପୁଟ ଜିଲ୍ଲାରେ ରବିବାର ଦିନ ପ୍ରକୃତି ପୁଣି ଭୟଙ୍କର ରୂପ ନେଇଛି। ପ୍ରଚଣ୍ଡ ଶବ୍ଦ କରି ଆକାଶରୁ ବିଜୁଳି ଖସିଥିବା ବେଳେ ସାରା ଜିଲ୍ଲା ଥରି ଉଠିଛି। ବିଶେଷ କରି 45 ମିନିଟରେ ଆକାଶରେ 21,091 ଥର ପ୍ରକମ୍ପିତ ହୋଇଥିଲା ବଜ୍ରପାତ ବୋଲି ଖବର ମିଳିଛି, ଯାହାରି ଫଳରେ ଲୋକମାନେ ଭୟଭୀତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ରହିଲା ସହର। ଗାଡ଼ି ବସ୍ଠୁ ଆରମ୍ଭ କରି ସ୍କୁଲ କଲେଜ, ସରକାରୀ ବସ୍ଠୁ ଆରମ୍ଭ କରି ପ୍ରାଇଭେଟ ବସ୍ ସବୁକିଛି ବନ୍ଦ ରହିଲା, ଲୋକେ ହେଲେ ହନ୍ତସନ୍ତ। ସେପଟେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ, ରାଷ୍ଟ୍ରପତିଙ୍କ କାର୍ଯ୍ୟରେ
ବିଦ୍ୟୁତ ବିଭ୍ରାଟକୁ ନେଇ ଜିଲ୍ଲା ବିଜେପିର ବନ୍ଦ ପାଳନ। ଜିଲ୍ଲାର ସମସ୍ତ ଦୋକାନ ବଜାର, ଯାନବାହନ, ଗାଡ଼ି ଚଳାଚଳ, ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜଗୁଡ଼ିକ 12 ଘଣ୍ଟା ପାଇଁ ବନ୍ଦ ରହିଥିବାର ଖବର ମିଳିଛି। ହଳଦୀ ଖବର, ରଥଖଳା, ଚଳଚଞ୍ଚଳ, 14 ନାହାକା ଓ 4 ନାହାକ ନିର୍ମାଣ ଆରମ୍ଭ ହୋଇଛି। ସେପଟେ ରଥଖଳାରେ ରବିବାର ଦିନ 3 ରଥର 14 ନାହାକା ପାଇଁ 6 ଖଣ୍ଡ ଲେଖାଏଁ 20 ଫୁଟିଆ ଧୌରା କାଠ ରଥ ଅମିନ ଯୋଗାଇ ଦେଇଛନ୍ତି। 3 ରଥର ମହାରଣାମାନେ ବାକି 14 ନାହାକା ଓ 4 ନାହାକର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।